ରାଧିକା ମାଉସୀଙ୍କ ଟଙ୍କିକିଆ ଚିକେନ୍ ପକୋଡ଼ା। ମହଙ୍ଗା ଯୁଗରେ ସହରରେ ବିକ୍ରି କରୁଛନ୍ତି ଏକ ଟଙ୍କାରେ ପକୋଡ଼ା। 20 ବର୍ଷର ଏହି ପୁରୁଣା ଦୋକାନରେ ପକୋଡ଼ା ଖାଇବା ପାଇଁ ଲାଗୁଛି ନୀତି ଗ୍ରାହକଙ୍କ ଭିଡ଼। ହଁ ଆଜ୍ଞା, ଯେଉଁଠି ଆଜିର ଦିନରେ ଚିକେନ୍ କିଲୋ 300 ଛୁଇଁଲାଣି, ସେଠି ମାତ୍ର 1 ଟଙ୍କାରେ ମିଳୁଛି ଚିକେନ୍ ପକୋଡ଼ା। ଏହି କଥା ଶୁଣିଲେ ଅବିଶ୍ୱାସ ଲାଗିପାରେ, କିନ୍ତୁ ଗଞ୍ଜାମର ସଦର ମହକୁମା ଛତ୍ରପୁର ସହରରେ ଅଛି ରାଧିକା ମାଉସୀଙ୍କ ହୋଟେଲ, ଯେଉଁଠି ଶସ୍ତାରେ ମିଳୁଛି ଚିକେନ୍ ପକୋଡ଼ା। ସହରର ଚାକଚକ୍ୟ ଭିତରେ ଗୋଟିଏ ଆଜବେଷ୍ଟ ଘରେ ଛୋଟିଆ ଦୋକାନଟିଏ। ଛୋଟ ପିଲା ସ୍ନେହରେ ରାଧିକା ଆଈ ବୋଲି ଡାକନ୍ତି, ଆଉ ବଡ଼ମାନେ ମାଉସୀ ବୋଲି ଡାକନ୍ତି। 25 ବର୍ଷ ହେଲା ଏମିତି ସ୍ନେହରେ ଗ୍ରାହକଙ୍କୁ ଯୋଗାଇ ଆସୁଛନ୍ତି ମୁସମୁସିଆ ଚିକେନ୍ ପକୋଡ଼ା। ଛୋଟ ପିଲାଠୁ ନେଇ ବଡ଼ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ରାଧିକା ମାଉସୀଙ୍କ ଚିକେନ୍ ପକୋଡ଼ାର ଦିୱାନା। ସନ୍ଧ୍ୟା ହେଲେ ଭିଡ଼ ଜମିଯାଏ ଏହି ଦୋକାନ ଉପରେ। କିଛି ପଇସାରୁ ଆରମ୍ଭ କରିଥିବା ଏହି ଦୋକାନ ପୂର୍ବରୁ 5 ଟଙ୍କାରେ 15 ପକୋଡ଼ା ବିକ୍ରି କରୁଥିଲେ, ହେଲେ ଏବେ ସବୁ ମହଙ୍ଗା ବୋଲି ଏବେ 20 ଟଙ୍କାରେ 20 ପକୋଡ଼ା ଦେଉଥିବା କହିଛନ୍ତି ରାଧିକା ମାଉସୀ। 20 ବର୍ଷ ହେଲା ଦୋକାନ ଖୋଲିଛୁ, 5 ଟଙ୍କାକୁ 15 ପକୋଡ଼ା ଦେଉଥିଲୁ, ଆଉ ଏବେ ସବୁ ଜିନିଷ ରେଟ୍ ହେଇଗଲାଣି, ଗୋଟେ ଟଙ୍କାଟି ନେଖାରେ ଆମେ ପକୋଡ଼ା ଏବେ ଦେଉଛୁ ନା। 7:00 to 9:00 ପର୍ଯ୍ୟନ୍ତ ପିଲାମାନେ ଆସୁଛନ୍ତି, ଗହଳି ରହୁଛି, ଆଉ ବିକୁଛୁ, ଆଉ ପିଲାମାନେ ଖାଉଛନ୍ତି, ଖୁସି ହେଉଛନ୍ତି। ଆଉ ଆମେ ଯେଉଁ ବାହାରେ KFC ଯାଇକି ଓ କେଉଁ ଦୋକାନରେ ଯାଇକି 400-500 ଖାଉଛୁ, କିନ୍ତୁ ଆଇ ପାଖରେ ଆସିଲେ ସବୁଠୁ ଚିପ୍ ଆଉ ଶସ୍ତା ଆଉ ସ୍ପାଇସି ମିଳେ, ଆଉ ଟଙ୍କାଟିରେ ପିସ୍ ଯାକ ମିଳେ, ଆଉ ବହୁତ କ୍ରଞ୍ଚି ଆଉ ସ୍ପାଇସି ଥାଏ। ଆମେ କେବେ ଆସିଲେ ଆଇ ଆମକୁ ଆମେ ପଇସା ନ ଆଣିଥିଲେ ବି ହଉ କାଲି ଦିଅ ବାବୁମାନେ। ଆଜିର ମହଙ୍ଗା ଯୁଗରେ KFC କିମ୍ବା କୌଣସି ବି ଦୋକାନରେ ଚିକେନ୍ ପକୋଡ଼ା ଖାଇବାକୁ ହେଲେ 100-200 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଥିବା ବେଳେ ରାଧିକା ମାଉସୀ କେବଳ ଟଙ୍କାଟାରେ ଗ୍ରାହକଙ୍କୁ ଚିକେନ୍ ପକୋଡ଼ା ଦେଉଛନ୍ତି। ପିଲାଏ କୁହନ୍ତି ମାଉସୀଙ୍କ ପକୋଡ଼ାରେ ରହିଛି ତାଙ୍କର ସ୍ନେହ ଭଲ ପାଇବା। ଆମେ ସବୁବେଳେ ଆସୁ, କେବେ ପାଖରେ ପଇସା ନଥିଲେ ବି ମାଉସୀ ଆମକୁ ସେମିତି ଖାଇବାକୁ ଦିଅନ୍ତି ବୋଲି କହିଛନ୍ତି ପିଲାମାନେ। ଏହି ଆଜବେଷ୍ଟ ଘରେ ସନ୍ଧ୍ୟା ହୋଇଗଲେ ମାଉସୀ ଜଣକ ଆରମ୍ଭ କରିଦିଅନ୍ତି ନିଜ କାମ, ଚିକେନ୍ କିଣିବାଠୁ ନେଇ ଗୋଳାଇବା କାମ ନିଜେ କରନ୍ତି। ତେବେ ଗ୍ରାହକଙ୍କ ଭିଡ଼ ହେଉଥିବା ଦେଖି ଏବେ ସାହିର ଜଣେ ମହିଳାଙ୍କୁ ସାହାଯ୍ୟ କରିବା ପାଇଁ ପାଖରେ ରଖିଥିବା କୁହନ୍ତି ମାଉସୀ। ଏଥିରେ କିଛି ଲାଭ ମିଳୁନଥିବା ବେଳେ ତାଙ୍କ ପ୍ରତି ଗ୍ରାହକଙ୍କ ଭଲ ପାଇବା ପାଇଁ ଏତେ ବର୍ଷ ଧରି ଶସ୍ତାରେ ଏଭଳି ଖାଇବା ଯୋଗାଇ ଦେଉଛନ୍ତି, ଆଉ ଏଥିରୁ ତାଙ୍କର ତେଲ ଲୁଣ ସଂସାର ମଧ୍ୟ ଚଳିଯାଏ। ତେବେ ଆଈଙ୍କର ଭଲ ପାଇବା ଆମକୁ ଏଠାକୁ ଟାଣି ଆଣେ ବୋଲି କୁହନ୍ତି ଗ୍ରାହକ ଏବଂ ଛୋଟ ପିଲାମାନେ। ଆଜି ଭୋଜି ସିଜନ୍ ଲାଗିଛି, ଚିକେନ୍ ରେଟ୍ 250-300 ପାଖାପାଖି ଛୁଇଁଲାଣି, ତଥାପି ବୁଢ଼ୀ ମାଉସୀ ଟଙ୍କିକିଆରେ ଗୋଟେ ପାକଡ଼ା 1 ଲେଖେ ବିକୁଛନ୍ତି, 20 ଟଙ୍କାରେ 20 ପାକଡ଼ା, ଯାହାକି ଶସ୍ତା ହେଲେ ମଧ୍ୟ ଶସ୍ତା ସୁନ୍ଦର ମଜବୁତ, ଖାଇବାକୁ ମଧ୍ୟ ସୁସ୍ୱାଦୁ। ତେବେ ମହଙ୍ଗା ଯୁଗରେ ଏଭଳି ଶସ୍ତାରେ ଚିକେନ୍ ପକୋଡ଼ା ଦେଇ ଗ୍ରାହକଙ୍କ ଭଲ ପାଇବା ସାଉଣ୍ଟୁଥିବା ରାଧିକା ମାଉସୀଙ୍କ ପରି ଜଣେ ଜଣେ ମହିଳା ସମାଜ ପାଇଁ ଏକ ଉଦାହରଣ। ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।